ହ୍ୟାଲୋ ଭାଇମାନେ, ଆଜି ଗୋଟେ କଷ୍ଟମ ଉପରେ ଟପିକ୍ ଚାଲିଛି, ଓଡ଼ିଶା ଭର୍ସେସ୍ କୋଲକାତା। ଦେଖିବା କେଉଁ ଟିମ୍ ଜିତୁଛି ଆଉ କେଉଁ ଟିମ୍ ହାରୁଛି। ଆମ ଟିମ୍ରେ ଅଛନ୍ତି ମିଷ୍ଟର ରେୟାର ବିଷ୍ଟ ଆଉ 44X7 ଆଉ 44X79। Opponent ଟିମ୍ରେ ଅଛନ୍ତି ସୁନୀଲ ଏଫ୍ ଏଫ୍ ଆଉ ଦେଖିବା ଆଉ କିଏ, ଆୟୁଷ ଭାଇ ଆଉ ବିଶାଲ ଏଫ୍ ଏଫ୍। ଦେଖିବା କିଏ ଜିତୁଛି। ଦେଖିବା, ମ୍ୟାଚ୍ଟା ଷ୍ଟାର୍ଟ ହେଇଗଲା। ଆମର ଗ୍ଲୁଆଲ୍ ମାରି ମାରି ଯାଉଛନ୍ତି ରେୟାର ବିଷ୍ଟ और ସୁନୀଲ ଏଫ୍ ଏଫ୍ ବସି ପଡ଼ିଛନ୍ତି ଗୋଟେ ଜାଗାରେ और ଆୟୁଷ ଭାଇ ଆମର ଆଗରେ ଚାଲିଛନ୍ତି। ଦେଖିବା କିଏ ଆଗ ମାରୁଛି। ମୋର ବି ଟିକେ 99 ଆସିଲାଣି। 99 ହେବାର, 99 ମୋର ହେଇଗଲା, 400 ହେଇଗଲା, 500 ନେଟ୍। ଏମିତି ବହୁତ ଇଏରେ ଲ୍ୟାଗ୍ ହେଉଛି ଗେମ୍। ଦେଖିବା, ସୁନୀଲ ଏଫ୍ ଏଫ୍ ମାରିଛନ୍ତି ଗୋଟେ ୱାନ୍ ଟ୍ୟାପ୍। ୱାନ୍ ଟ୍ୟାପ୍ ତ ନୁହଁ, ଗୋଟେ ଡେଜର୍ଟ ଇଗଲ୍ରେ ଗୋଟେ ମାରିଛନ୍ତି, ଗୋଟେ ଗ୍ଲୁଆଲ୍ ବି ମାରୁଛନ୍ତି। ଆଉ ଆମର 44X7 ଭାଇ ପ୍ୟାକ୍ କରିକି ମେଡ଼ିକିଟ୍ ନେଉଛନ୍ତି। ତାଙ୍କ ପଟେ ଦୁଇଟି ବନ୍ଦା। ଦେଖିବା, ରେୟାର ବିଷ୍ଟ ବି ଆମର ପ୍ୟାକ୍ କରିକି ନେଉଛନ୍ତି ମେଡ଼ିକିଟ୍। ଆଉ ଦେଖିବା, ଗୋଟେ 45ର ଲାଗିଛି ବଡି ସଟ୍। ଦେଖିବା, ଗ୍ଲୁଆଲ୍ ମାରିଛନ୍ତି ଆମର ସୁନୀଲ ଭାଇ। ଦେଖିବା, 44X7 ଭାଇ ମାରିଛନ୍ତି। ଆଚ୍ଛା, ଦେଖିବା, ଆୟୁଷ ଭାଇ ଗୋଟେ ମାରିଛନ୍ତି, ମିସ୍। ଆଉ ଆୟୁଷ ଭାଇ ଜୟଷ୍ଟିକ୍ ଭିଡ଼ି ଭିଡ଼ି ଯାଉଛନ୍ତି। ଦେଖିବା କ'ଣ ହେଉଛି। ସୁନୀଲ ଭାଇ ଆମର ଖୋଲାରେ ବୁଲୁଛନ୍ତି, ରେୟାର ବିଷ୍ଟ ଆମର ପ୍ୟାକ୍ କରିକି ଭିତରେ ବସିଛନ୍ତି। ଦେଖିବା କ'ଣ ହେଉଛି। ଦେଖିବା, ସାମ୍ନାରେ ଆମର 44X7 ଭାଇ ମାରୁଛନ୍ତି ଆଉ 44X79 ଭାଇ ଆମର ନକ୍ ପଡ଼ିଯାଇଛନ୍ତି। ଦେଖିବା ସାମ୍ନାରେ କ'ଣ ହେଉଛି। ସୁନୀଲ ଏଫ୍ ଏଫ୍ ଆଉ ବିଶାଲ ଏଫ୍ ଏଫ୍ ବି ଭଲ ଖେଳୁଛନ୍ତି, ଆୟୁଷ ଭାଇ ବି ଅଚ୍ଛା ଖେଳୁଛନ୍ତି। ଦେଖିବା କିଏ କାହାକୁ କ'ଣ ମାରୁଛି। ଦେଖିବା, ଆମର 44X7 ଭାଇ ଟିମ୍ରୁ ଗୋଟେ ମରିଗଲେ, 44X X79 ମରିଗଲେ। ରେୟାର ବିଷ୍ଟ ଦେଖିବା କ'ଣ କରୁଛନ୍ତି। भाई, सिटअप ग्लोबल भाई, भाई एक 67 का पड़ा है। देखते हैं क्या ହେଉଛି ସାମ୍ନାରେ। ଦେଖିବା କ'ଣ ହେଉଛି। ମାରିଦେଲେ ଭାଇ ଆୟୁଷ ଭାଇ। ଭାଇ ଡବଲ କିଲ୍ ମାରିଦେଲେ ଆୟୁଷ ଭାଇ। ଦେଖିବା ସେକେଣ୍ଡ ରାଉଣ୍ଡ, ଦେଖିବା କ'ଣ ହେଉଛି ସେକେଣ୍ଡ ରାଉଣ୍ଡ। ଦେଖିବା, ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଗଲାଣି। ଆଉ ଆମର ବିଶାଲ, ସୁନୀଲ ଏଫ୍ ଏଫ୍ ନେଇଛନ୍ତି M1887 ଆଉ ଆମର 44X7 ଭାଇ ନେଇଛନ୍ତି M1014। ଦେଖିବା କ'ଣ ହେଉଛି ଏଠି। ଆଉ ରେୟାର ବିଷ୍ଟ ଡେଜର୍ଟ ଇଗଲ୍। ଦେଖିବା କ'ଣ ହେଉଛି। ଦୁଇ ଜଣ ପଳେଇଲେ ଆଉ 44X7 ଆଗରେ ଅଛନ୍ତି, ଏମ୍ 10 ନେଇକି ଯାଇଛନ୍ତି। ଦେଖିବା, ଗ୍ଲୁଆଲ୍ ମାରି ମାରି ଯାଉଛନ୍ତି ତ କ'ଣ କହୁଛନ୍ତି। ଦେଖିବା, ସାମ୍ନାରେ ଏକ ସାଇଡ଼୍ରେ ତିନି ବନ୍ଦା ଆସୁଛନ୍ତି। ଦେଖିବା, ଓ ବ୍ୟାରେଲ୍ ଧରି ଘୁରୁଛନ୍ତି, M1887 ଧରି ଘୁରୁଛନ୍ତି ସାମ୍ନାରେ ଦୁଇଟି ବନ୍ଦା। ଆଉ ଦେଖିବା, ଗୋଟେ ହେଡ଼୍ ପଡ଼ିଯାଇଛି, ଗୋଟେ ହେଡ଼୍ ପଡ଼ିଯାଇଛି ଆଉ ନିଜକୁ ଡ୍ୟାମେଜ୍ ଆସିଯାଇଛି। ଦେଖିବା କ'ଣ ହେଉଛି। ସେପଟେ ରେୟାର ବିଷ୍ଟ ରସ୍ କରୁଛନ୍ତି, ଏପଟ ସାଇଡ଼୍ରେ ଦୁଇଟି ବନ୍ଦା। ଦେଖିବା, ଆମର ଇଏ ଭାଇ ପ୍ୟାକ୍ କରିଦେଇଛନ୍ତି। ଇଏ ଭାଇ ଡେଜର୍ଟ ଇଗଲ୍ରେ ଗୋଟେ ମାରିଛନ୍ତି, 37 40। ଓ ରାଉଣ୍ଡକୁ କାଢ଼ି ଦେଇଛନ୍ତି ଆମ ଓଡ଼ିଶା ଟିମ୍। ଓଡ଼ିଶା ଟିମ୍ ଏ ରାଉଣ୍ଡକୁ କାଢ଼ି ଦେଇଛନ୍ତି। ଦେଖିବା, ଟ୍ରିପଲ୍ ରାଉଣ୍ଡ, ଥ୍ରୀ ରାଉଣ୍ଡ। ଦେଖିବା ଥାର୍ଡ଼ ରାଉଣ୍ଡ କ'ଣ ହେଉଛି। ଦେଖିବା, ଭାଇ ଗୋଟେ ଇମୋଟ ମାରି ଦେଇଛନ୍ତି। ରେୟାର ବିଷ୍ଟ ଭାଇ ଆମର ଗୋଟେ ଇମୋଟ ମାରି ଦେଇଛନ୍ତି। ଦେଖିବା କ'ଣ କରୁଛନ୍ତି ଏହି ରାଉଣ୍ଡରେ। ସୁନୀଲ ଏଫ୍ ଏଫ୍ ଯେ କି ଗୋଟେ ଗୁଳି ମାରି ଗୋଟେ ଗ୍ଲୋବାଲ୍ ବି ମାରୁଛନ୍ତି। ଦେଖିବା, ବିନା ଇଏରେ ମାରୁଛନ୍ତି। ଦେଖିବା ସାମ୍ନାରେ କ'ଣ ହେଉଛି। 44X7 ଭାଇ ଅଛି, ବହୁତ ବଢ଼ିଆ ଖେଳୁଛନ୍ତି। ଦେଖିବା ସାମ୍ନାରେ କ'ଣ ହେଉଛି। ଭାଇ ଇମୋଟ ଦେଖେଇଲଣି ଏଠି। ଦେଖିବା, ସାମ୍ନାକୁ ଯାଆନ୍ତୁ। ରେୟାର ବିଷ୍ଟ ଯାଉଛନ୍ତି, ସୁନୀଲ ଏଫ୍ ଏଫ୍ ଆସୁଛନ୍ତି, ବିଶାଲ ଆସୁଛନ୍ତି, ଆୟୁଷ ଭାଇ ବି ଆସୁଛନ୍ତି। ଦେଖିବା କ'ଣ ହେଉଛି ସାମ୍ନାରେ। ଦେଖିବା, ଆମର 44X7 ପଛ ବାଟୁ ଯାଉଛନ୍ତି ଆଉ ଗୋଟିଏ ଯୋଡ଼ିଏ ଗୁଳି ବ୍ୟାରେଲରେ ମାରିଛନ୍ତି ଆଉ ଗୋଟିଏ ଗ୍ଲୁଆଲ୍ ପକେଇଛନ୍ତି। ଫେଣ ମାରିଛନ୍ତି ଯୋଡ଼ିଏ ଗୁଳି ଆଉ ଏମ୍ 10 ଧରିକି ଗୋଟେ ଗୁଳି ମାରିଦେଇଛନ୍ତି। ଓ ଭାଇ, ବନ୍ଦା ଡାଉନ୍ हो गया। ବିଶାଲ ଡାଉନ୍ ହେଇଯାଇଛି। ଯେମିତି ଗୋଟେ ରେୟାର ବିଷ୍ଟ ବି ମାରି ଦେଇଛନ୍ତି ଗୋଟେ ପିଲାକୁ। ଏ ରାଉଣ୍ଡ କାଢ଼ି ହେଇଗଲା। ଆଉ ଗୋଟେ ରାଉଣ୍ଡ ଦେଖିବା ଆର ରାଉଣ୍ଡ କ'ଣ ହେଉଛି କି। ବହୁତ ବଢ଼ିଆ ଖେଳୁଛନ୍ତି ଆମ ଟିମ୍, ଓଡ଼ିଶା ଟିମ୍ ବହୁତ ବଢ଼ିଆ ଖେଳୁଛନ୍ତି। ଦେଖିବା ସାମ୍ନାରେ କ'ଣ ହେଉଛି। M10 versus M1887, ଦୁଇଟି ଗନ୍ ନେଇକି ଯାଉଛନ୍ତି ଆମର 44X7 ଭାଇ। ଦେଖିବା କ'ଣ ହେଉଛି। ଭାଇ, କି ମୁଭମେଣ୍ଟ! ବହୁତ ବଢ଼ିଆ ମୁଭମେଣ୍ଟ। ଦେଖିବା ସାମ୍ନାରେ କ'ଣ ହେଉଛି। ଦେଖିବା, ତିନି ଜଣ ସାଙ୍ଗ ହେଇକି ଯାଉଛନ୍ତି। ଗ୍ଲୋବାଲ୍ ବହୁତ ଫାଷ୍ଟ ମାରୁଛନ୍ତି, ସିଟଅପ୍ ଗ୍ଲୋବାଲ୍ ମାରୁଛନ୍ତି, ଯାଉଛନ୍ତି। ଭାଇଙ୍କର ଟିକେ ଲ୍ୟାଗ୍ ହେଲା। ସୁନୀଲ ଏଫ୍ ଏଫ୍ ଡେଥ୍ I M10 ଆଣିକି ଆସିଛନ୍ତି। ଦେଖିବା, ଆର୍ ବିଶାଲ ଫୋକର MP40, yellow ଫୋକର। ଦେଖିବା, ଦେଖିବା କ'ଣ କରୁଛନ୍ତି। ଦେଖିବା, ଡ୍ୟାମେଜ୍ ପଡ଼ିଲା। ଚାରି, ଚାରି, ଚାରି ଡ୍ୟାମେଜ୍ ପଡ଼ିଲା। ଦେଖିବା ସାମ୍ନାରେ କ'ଣ କରୁଛନ୍ତି। UMP9 spray. ଆମର 44X7 ଭାଇ ଗୋଟେ ବନ୍ଦା ରସ୍ କରିଯାଇଛନ୍ତି ଆଉ ହେଡ଼ସଟ୍ ୱାନ୍ ଟ୍ୟାପ୍ ଦେଇକି ତାକୁ ଡାଉନ୍ ଦେଇ ଦେଇଛନ୍ତି। ତାଙ୍କ ପଛପଟେ ଅଛନ୍ତି ଆମର ରେୟାର ବିଷ୍ଟ, ଯିଏକି ଗୋଟେ ବନ୍ଦାକୁ, ସୁନୀଲ ଏଫ୍ ଏଫ୍ ତାଙ୍କୁ ଘୁରେଇ ସାରିଛି। ଦେଖିବା କ'ଣ ହେଉଛି। ସୁନୀଲ ଏଫ୍ ଏମ୍ଙ୍କର ମତେ ହେଲ୍ଥ ନାହିଁ। ଆଉ ଜଣେ ତାଙ୍କୁ ହେଲ୍ଥ ମେଡ଼ିକିଟ୍ ମାରୁଛନ୍ତି। ଏପଟେ ରେୟାର ବିଷ୍ଟ ଭାଇ ରସ୍ କରିସାରିଲାଣି। ରେୟାର ବିଷ୍ଟ ମାରି ଦେଇଛି। ଦେଖିବା ରେୟାର ବିଷ୍ଟଙ୍କର। ଭାଇ, ଭାଇ, ଲଲ୍ ଇମୋଟ ମାରୁଛନ୍ତି ଭାଇ। ଭାଇ, ରୋଜ ଇମୋଟ ଭାଇ। ଦେଖିବା ପର ରାଉଣ୍ଡ। ଆମ ରାଉଣ୍ଡ, ଆମ ପିଲା ତ ଚାରି ତିନି ରାଉଣ୍ଡ ଜିତିଗଲେ। ଦେଖିବା ପର ରାଉଣ୍ଡ କ'ଣ ହେଉଛି। ଦେଖିବା କ'ଣ ହେଉଛି। ଆମର ପଞ୍ଚମ ରାଉଣ୍ଡ ଷ୍ଟାର୍ଟ ହେଇଗଲା। ଦେଖିବା, କୋଲକାତା ଟିମ୍ ଗୋଟେ ରାଉଣ୍ଡ ନେଇଛନ୍ତି ଆଉ ଆମ ଓଡ଼ିଶା ଟିମ୍ ନେଇଛନ୍ତି ତିନିଟା ରାଉଣ୍ଡ। ଦେଖିବା ପରବର୍ତ୍ତୀ ରାଉଣ୍ଡ କ'ଣ ହେଉଛି। ଦେଖିବା କ'ଣ ହେଉଛି। ଆମ ପିଲା ବହୁତ ରାଗିକି ଯାଇଛନ୍ତି। ଦେଖିବା କ'ଣ ହେଉଛି। ଫ୍ୟାକ୍ଟ୍ରି ରାଉଣ୍ଡ ଆସିଗଲା। ଭାଇ, ବହୁତ ବଢ଼ିଆ ଗ୍ଲୋଆଲ୍ ମାରୁଛନ୍ତି ଆମ ପିଲା। 44X7 ବହୁତ ବଢ଼ିଆ ଗ୍ଲୋଆଲ୍ ମାରୁଛି। ଓ ଡେଜେଟି ଗଲେ ୱାନ୍ ଟାଇମ୍ ମାରିବାକୁ ଚେଷ୍ଟା ସଫଳ। ଟିକେ ବଡ଼ି ସଟ୍ ମାରି ଦେଇଛନ୍ତି ଅପୋନେଣ୍ଟ ପିଲା। ମେଡ଼ିକିଟ୍ ମାରୁଛନ୍ତି ଆମ 44X7 ଭାଇ। ଦେଖିବା, ଦେଖିବା କ'ଣ ହେଉଛି। ଦେଖିବା, ବହୁତ ଡ୍ୟାମେଜ୍ ପଡ଼ିଗଲେ, ବହୁତ ଡ୍ୟାମେଜ୍। ଭାଇ ଆମର ବ୍ୟାକ୍ କରିଦେଇଛନ୍ତି, ଜଲ୍ଦି ମେଡ଼ିକିଟ୍ ମାରୁଛନ୍ତି। ଦେଖିବା, ଆମର ରେୟାର ବିଷ୍ଟ ଭାଇ, ସୁନୀଲ ଏଫ୍ ଏଫ୍, ଚାଲିଛି ତାଙ୍କର ତଗଡ଼ା ଫାଇଟ୍। First blood. Rare ବିଷ୍ଟ ଆମର ମରିଗଲେ। ରେୟାର ବିଷ୍ଟ ମାରି ଦେଇଛନ୍ତି ଆମର, ମରିଗଲେ। ଦେଖିବା, ଆମର 44X7 ଭାଇ ଗୋଟେ ୱାନ୍ ଟ୍ୟାପ୍ ଦେଇ ଦେଇଛନ୍ତି। ଓ ଭାଇ, ତାକୁ ଲଲ୍ ମାରୁଛନ୍ତି ଏବେ ବି। ଦେଖିବା, ଦେଖିବା କ'ଣ ହେଉଛି। ତାଙ୍କ ଦୋସ୍ତ ଆସିଗଲେ ଭାଇ। ଭାଇ, ଦୋସ୍ତ ଆସିକି ମାରିଲେ। ଆମର 44X7 ଭାଇ ଡାଉନ୍ ହେଇଯାଇଛନ୍ତି ଆଉ ଆୟୁଷ ଭାଇ ମାରି ଦେଇଛନ୍ତି। ଏ ଆୟୁଷ ଭାଇ ବି ମରିଗଲେ। 44X7 9 ମାରି ଦେଇଛି, ଲଲ୍ ଦେଖାଉଛି ତାଙ୍କୁ। ଦେଖିବା, ଷଷ୍ଠ ରାଉଣ୍ଡ ଷ୍ଟାର୍ଟ ହେଲା। ଦେଖିବା, କ୍ଲକ୍ ଟାୱାର ଆସିଯାଇଛି। ଦେଖିବା କ'ଣ ହେଉଛି। ଦେଖିବା, ଦେଖିବା କ'ଣ ହେଉଛି। କ୍ଲକ୍ ଟାୱାର ରାଉଣ୍ଡ ଦେଖିବା। ବହୁତ ପ୍ରାକ୍ଟିସ୍ କରୁଛନ୍ତି ପିଲା। ଦେଖିବା, କୋଲକାତା ପିଲା ବହୁତ ପ୍ରାକ୍ଟିସ୍ କରୁଛନ୍ତି। ଆମ ପିଲା ରାଉଣ୍ଡ ନେଇ ନେଇ ଚାଲିଛନ୍ତି। ଦେଖିବା ସାମ୍ନାରେ କ'ଣ ହେଉଛି। ଦେଖିବା, ଦେଖିବା, ଚାଲୁ ରାଉଣ୍ଡ, ଚାଲୁ ରାଉଣ୍ଡ। ରାଉଣ୍ଡ ଷ୍ଟାର୍ଟ ହେଇଗଲା। ମ୍ୟାକ୍ସ ସେଭେନ୍ ଆଉ M1887 ନେଇକି ଯାଉଛନ୍ତି ଆମର ଏୟାର ବିଷ୍ଟ। ଦେଖିବା ସାମ୍ନାରେ କ'ଣ ହେଉଛି। ଦେଖିବା, ବହୁତ ବଢ଼ିଆ ଖେଳୁଛନ୍ତି ଆମ ଟିମ୍। ଏକା ବେଳେ ଗ୍ଲୋଆଲ୍ ମାରି ମାରି ଯାଉଛନ୍ତି। ତାଙ୍କର ତିନୋଟି ବନ୍ଦା, ଆମର ତିନୋଟି ବନ୍ଦା, 3v3 ହୋଇଥିଲା। ଦେଖିବା, ମ୍ୟାକ୍ସ ସେଭେନ୍ ନେଇକି ଯାଉଛନ୍ତି ତାଙ୍କର। ଆମର 44X7 ଭାଇ ଡାଉନ୍ ହେଇଯାଇଛନ୍ତି ଆଉ 44X7 ଭାଇ ଡାଉନ୍ ହେଇଯାଇଛନ୍ତି। ଆଉ ରେୟାର ବିଷ୍ଟ ହେଡ଼୍ ଖାଇକି ବ୍ୟାକ୍ କରିକି ଭାଇଙ୍କୁ ରିଭାଇଭ୍ ଦେଇଦେଲେ। ଭାଇ ବି ଶେଷରେ 44X7 ଭାଇ ଡାଉନ୍ ହେଇଗଲେ। ଆମର ରେୟାର ବିଷ୍ଟ ଭାଇ ପଛକୁ ପଳେଇଲେ। ଦେଖିବା, ରେୟାର ବିଷ୍ଟ ଉଠିଗଲେ ହିଲିଂ କରିବା ପାଇଁ ଉପରକୁ, ହିଲିଂ କରିଦେଲେ। ଆଉ ଦେଖିବା, ସୁନୀଲ ଏଫ୍ ଏଫ୍ ତାଙ୍କୁ ମେଡ଼ିକିଟ୍ ମାରି ତାଙ୍କ ପାଖରେ ବସିଛନ୍ତି। ବିଶାଲ ଭାଇ ଦେଖୁଛନ୍ତି କୁଆ ଗଲେ ଆଉ ଗୋଟେ ବନ୍ଦା ରେୟାର ବିଷ୍ଟ, ଯାହାକୁ ଖୋଜି ଖୋଜି ବି ମାରୁଛନ୍ତି। ଦେଖିବା କ'ଣ ହେଉଛି। ଖୋଜୁଛନ୍ତି। ଆୟୁଷ ଭାଇ ବି ଆମର ଜାଣିଲେ, ସେ ଉପରେ ହିଲିଂ କରୁଛନ୍ତି। ମୋ ରେୟାର ବିଷ୍ଟ ଭାଇ ତଳକୁ ଆସିକି ମାରି ଦେଇଛନ୍ତି ଗୋଟେ ପିଲାକୁ। ତାକୁ ଇମୋଟ୍ ଦେଖାଉଛନ୍ତି, ଟପାଟପ ଇମୋଟ୍, ଯିଏକି ବହୁତ ବଢ଼ିଆ। ଦେଖିବା, ଦେଖିବା, ତାକୁ ଫିନିଶ୍ କରିଦେଲେ ସୁନୀଲ ଏଫ୍ ଏଫ୍, ଯିଏକି ମରିଗଲେ। ସୁନୀଲ ଏଫ୍ ମାରି ଦେଇଛନ୍ତି ଆମର ରେୟାର ବିଷ୍ଟ। ଦେଖିବା, ସାଇଡ଼ରୁ ଜୋନ୍ ଆସିଲାଣି। ଦେଖିବା କ'ଣ ହେଉଛି। ଦେଖିବା, ଦେଖିବା, ଗ୍ଲୋଆଲ୍ ମାରିଛନ୍ତି, ଗ୍ଲୋଆଲ୍ ଫୁଟେଇଛନ୍ତି ମ୍ୟାକ୍ସ ସେଭେନରେ। ଦେଖିବା କ'ଣ ହେଉଛି। ବାହାରିଲା। ଜୋନ୍ରେ ଡ୍ୟାମେଜ୍ ପଡ଼ିଯାଇଛି। ଦେଖିବା, 100 ଡ୍ୟାମେଜ୍ ପଡ଼ିଯାଇଛି। ହିଲିଂ ମାରୁଛନ୍ତି। ଜୋନ୍ ଆସିଗଲା, ଗ୍ଲୋୱାଲ୍ ମାଇଲେ। ଦେଖିବା ସାମ୍ନାରେ କ'ଣ ହେଉଛି। ଭାଇ ହେଡ଼ସଟ୍, ଭାଇ ହେଡ଼ସଟ୍, ଭାଇ ଗ୍ଲୋୱାଲ୍ ଫୁଟେଇକି ମାରିଲେ। ଭାଇ M10ରେ ହେଡ଼ସଟ୍ ଦେଇଦେଲେ। ଭାଇ ବହୁତ ବଢ଼ିଆ। ଆୟୁଷ ଭାଇ ଓ ଭାଇ ଇମୋଟ୍ ଦେଖାଉଛନ୍ତି ବିଶାଲ ଭାଇ। ଦେଖିବା ପର ରାଉଣ୍ଡ କ'ଣ ହେଉଛି। 7 ରାଉଣ୍ଡ ଷ୍ଟାର୍ଟ ହେଇଗଲା। ଦେଖିବା କ'ଣ ହେଉଛି। ଆମର ମିଲ୍ ରାଉଣ୍ଡ ଆସିଗଲା। ମିଲ୍ ରାଉଣ୍ଡରେ ଯିଏକି ଲଙ୍ଗ ରେଞ୍ଜ ଗନ୍ ନେଇକି ଯାଇଛନ୍ତି ଆମର ବିଶାଲ ଭାଇ, AC 80। ଦେଖିବା, MP40 ବି ନେଇକି ଯାଉଛନ୍ତି। ସାମ୍ନାରେ ଅଛନ୍ତି ତଗଡ଼ା ପିଲା। ଦେଖିବା କ'ଣ ହେଉଛି। ଦେଖିବା କ'ଣ ହେଉଛି। ସପ୍ତମ ରାଉଣ୍ଡ ଦେଖିବା। ଗ୍ଲୋୱାଲ୍ ମାରି ମାରି ଯାଉଛନ୍ତି। ଦେଖିବା ପରେ କ'ଣ ହେଉଛି। ଦେଖିବା, ସାମ୍ନାରେ ତିନି ତିନିଟି ବନ୍ଦା, ଯିଏକି କୋଲକାତା ଟିମ୍ର ଗୋଟେ ବନ୍ଦା AC 80ରେ ମାରିକି ଆମର 44X7 ଭାଇଙ୍କର ହେଲ୍ଥ ନେଇଗଲା ପୁରା। ରେୟାର ବେଶୀ ଡାଉନ୍ ହେଇଯାଇଛନ୍ତି। ଦେଖିବା ତାପରେ କ'ଣ ହେଉଛି। ଆୟୁଷ ଭାଇଙ୍କର ବି ହେଲ୍ଥ ନାହିଁ। ରେୟାର ବେଷ୍ଟ ରିଭାଇଭ୍ ଫେଣ୍ ହେଇଯାଇଛନ୍ତି। ଦେଖିବା, ଆଉ ଗୋଟେ ବନ୍ଦା ଆସିଗଲା ଏପଟ ସାଇଡ଼୍ରେ 44X7କୁ। ଦେଖିବା, ସାଇଡ଼୍ରେ ଛିଡ଼ା ହେଇଛି ଭାଇ। ମ୍ୟାକ୍ସ ସେଭେନ୍ ବହୁତ ବଢ଼ିଆ ଡ୍ୟାମେଜ୍ ଦେଲା, ତଳକୁ ବି ଗଳି ପଡ଼ିଲା। ଦେଖିବା, ଆମର ତଳେ 44X7 ଭାଇ ନାଇନ୍ ଡାଉନ୍ ହେଇଯାଇଛନ୍ତି। ରେୟାର ବେଷ୍ଟ ଜଣକୁ ମାରି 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 ଡାଉନ୍ ଦେଇ ଦେଇଛନ୍ତି। ତାଙ୍କ 2ଟା ବନ୍ଦା ତଳେ ଅଛନ୍ତି। ଦେଖିବା, ଆମର ଦୁଇଟି ବନ୍ଦାକୁ ତାଙ୍କର ଦୁଇଟି ବନ୍ଦା। ବିଶାଲ ଏଫ୍ ଏଫ୍ ଆଉ ଆୟୁଷ। ଆମ ପଟେ ଅଛନ୍ତି ରେୟାର ବିଷ୍ଟ ଆଉ ହେଉଛି 44X7। ଦେଖିବା କ'ଣ ହେଉଛି। ଦେଖିବା, ଦେଖିବା କ'ଣ ହେଉଛି। ଦେଖିବା, ଗ୍ଲୋୱାଲ୍ ବି ଫୁଟେଇ ଚାଲିଛନ୍ତି। ଆମର 44X7 ଭାଇଙ୍କ ପୁରା 1 HP କରିଦେଇଛନ୍ତି ସାମ୍ନା ବାଲା ବନ୍ଦା, କୋଲକାତା ବାଲା ବନ୍ଦା। 44X7 ଯାଇଛନ୍ତି ମାରିବାକୁ, ଡାଉନ୍ ହେଇଗଲେ। ଆୟୁଷ ଭାଇ ତାଙ୍କୁ ମାରି ଦେଇଛନ୍ତି। ଦେଖିବା, ଆମର ରେୟାର ବିଷ୍ଟ ଭାଇ କ'ଣ କରୁଛନ୍ତି। ଦେଖିବା, ରେୟାର ବିଷ୍ଟ ଭାଇ ରଖିଛନ୍ତି ଟ୍ରଫିକାଲ ବ୍ୟାରେଲ। ଦେଖିବା କ'ଣ କରୁଛନ୍ତି। ତାଙ୍କୁ ମ୍ୟାକ୍ସ ସେଭେନ୍ ମାରିଦେଲେ ଆମର ବିଶାଲ ଭାଇ, ଯିଏକି ଇମୋଟ୍ ମାରୁଛନ୍ତି, ଲୋଲ୍ ଇମୋଟ୍। ଦେଖିବା ପରବର୍ତ୍ତୀ ରାଉଣ୍ଡ କ'ଣ ହେଉଛି। ଅଷ୍ଟମ ରାଉଣ୍ଡ ଷ୍ଟାର୍ଟ। ଦେଖିବା, ଦେଖିବା କ'ଣ ହେଉଛି। ଦେଖିବା, ବିଶାଲ ଏଫ୍ ଏଫ୍ ଯିଏକି AC 80 long range gun ନେଇକି ମାରୁଛନ୍ତି କଷ୍ଟମ୍ରେ। ଦେଖିବା, ଭାଇ ଭାଇ ତଗଡ଼ା ମୁଭମେଣ୍ଟ ଦେଖାଉଛନ୍ତି। ଦେଖିବା କ'ଣ ହେଉଛି। ଦେଖିବା, ଚାଲ, କ'ଣ ହେଉଛି ଦେଖିବା। ଅଷ୍ଟମ ରାଉଣ୍ଡ ଷ୍ଟାର୍ଟ ହୋଇଗଲାଣି। ଦେଖିବା, ତିନ ତିନୋଟି ବନ୍ଦା, ଆମ ତିନ ତିନୋଟି ବନ୍ଦା ତଗଡ଼ା ମୁଭମେଣ୍ଟ ଦେଖେଇ ଯାଉଛନ୍ତି। ତିନ ତିନୋଟି ଗ୍ଲୋୱାଲ୍ ମାରି ଯାଉଛନ୍ତି। ଏ ଭାଇ ବି ଆମର ଦେଖି ସୁନୀଲ ଏଫ୍ ଏଫ୍, ଯିଏକି ଇଏ ଭାଇ ବିଶାଲ ଏଫ୍ ଏଫ୍, ଯିଏକି AC 80 long range gun ନେଇକି ଯାଉଛନ୍ତି, ମାରୁଛନ୍ତି। 44X7 ଭାଇ ପଛପଟେ ଆସି ଛିଡ଼ା ହୋଇଯାଇଛନ୍ତି। ଆଉ M1887 2ଟା ଗୁଳି ମାରି ଗୋଟେ ଗୁଳି ବାଜିଛି, ଆଉ ଗୋଟେ ଗୁଳି ବାଜିଲାନି। ତାପରେ ଆମର 44X79 ଭାଇ ବି ମାରିଛନ୍ତି। ଆଉ ରେୟାର ବିଷ୍ଟ ଭାଇ ଡେଜିଟିକଲ ୱାନ୍, ଭାଇ କି ଗ୍ଲୋବାଲ୍ ମାରୁଛନ୍ତି। ଦେଖିବା କ'ଣ ହେଉଛି। ଭାଇ ରସ୍ କରିଦେଇଛନ୍ତି। ତାଙ୍କର ଦୁଇଟି ବନ୍ଦା ଡାଉନ୍। କୋଲକାତାର ଦୁଇଟି ବନ୍ଦା ଡାଉନ୍, ବାକି ରହିଗଲେ ବିଶାଲ। ଦେଖିବା, ଦେଖି ମ୍ୟାକ୍ସ ସେଭେନ୍ ଆଉ AC 80ରେ ମାରୁଛନ୍ତି ୱାନ୍ ଟ୍ୟାପ୍। ଦେଖିବା କ'ଣ ହେଉଛି। ମାରି ଦେଇଛନ୍ତି। ରେୟାର ବିଷ୍ଟ ଡାଉନ୍ ହେଇଯାଇଛନ୍ତି। ଗୋଟେ ବି ଡ୍ୟାମେଜ୍ ଦେଇପାରିଲେନି ରେୟାର ବିଷ୍ଟ। ଦେଖିବା, ଆଉ ଦୁଇ ଜଣ ବନ୍ଦା ମାରିପାରିବେ କି ନାହିଁ। ଦେଖିବା, ବିଶାଲ, ଦେଖିବା, ଦୁଇଟି ବନ୍ଦା ଡାଉନ୍ କରିକି ବହୁତ ବଢ଼ିଆ ମୁଭମେଣ୍ଟ ଦେଖେଇକି ଯାଉଛନ୍ତି। 44X79 ଭାଇ ରସ୍ କରୁଛନ୍ତି ବିଶାଲ ଭାଇ ଉପରେ। ଦେଖିବା, ମ୍ୟାକ୍ସ ସେଭେନ୍ ସ୍ପ୍ରେ କରୁଛନ୍ତି। ଏପଟ ସାଇଡ଼୍ରେ ବୁଲିକି ଯାଇଛନ୍ତି। ତାଙ୍କୁ 44X7 ଭାଇ ଯାଇକି ମାରି ଦେଇଛନ୍ତି। ଭାଇ ଲଲ୍ ଭାଇ ଦେଖାଉଛନ୍ତି 44X7, 44X79 ଦେଖାଉଛନ୍ତି। ନବମ ରାଉଣ୍ଡ ଷ୍ଟାର୍ଟ ହୋଇଗଲା। ଦେଖିବା, ଆମ ଓଡ଼ିଶା ଟିମ୍ 5ଟା ରାଉଣ୍ଡ ଆଉ କୋଲକାତା ଟିମ୍ 3ଟା ରାଉଣ୍ଡ ଦେଇଛନ୍ତି। ଦେଖିବା ପର ରାଉଣ୍ଡ କ'ଣ ହେଉଛି। ଭାଇ ଆମର ସଟଗନ୍ରେ ରିଲୋଡ଼ ଇମୋଟ ମାରୁଛନ୍ତି। ବହୁତ ବଢ଼ିଆ। ଦେଖିବା, ଆମ ଅପୋନେଣ୍ଟ ଟିମ୍ ବହୁତ ଭୟଙ୍କର ଭାବରେ ଖେଳୁଛନ୍ତି। ଦେଖିବା, MP40 ନେଇକି ଯାଉଛନ୍ତି, ଯେପରି ମାରିକି ମୁଣ୍ଡ କଣା କରିଦେବେ ସେଇ ଭାରି ଯାଉଛନ୍ତି ବିଶାଲ ଭାଇ। ଦେଖିବା, ଆୟୁଷ ଭାଇ ବି ତାଙ୍କ ସାଙ୍ଗରେ ଯାଉଛନ୍ତି। ସୁନୀଲ ଏଫ୍ ଏଫ୍ ଅଲଗା ଯାଉଛନ୍ତି, ତାଙ୍କ ପାଖକୁ ଗଲେ ବିଶାଲ ଭାଇ। ଦେଖିବା ଦେଖିବା, ବନ୍ଦା ଏପଟ ସାଇଡ଼୍ ଗୋଟେ ଆସିଗଲା ବନ୍ଦା। ଦେଖିବା କ'ଣ ହେଉଛି। ଦେଖିବା, ବିଶାଲ ଭାଇ ଜଣକୁ ରସ୍ କରୁଛନ୍ତି। ଦେଖିବା, MP40 ନେଇକି 3v3 ଚାଲିଛି। ଦେଖିବା, ଆମର 44X7 ଭାଇ ଆସିଗଲେ। ଏସ୍ ସି ଏସ୍ ଭାଇ ଗୋଟେ ଗୁଳି ମାରିକି ଡାଉନ୍ କରିଦେଇଛନ୍ତି ଆମର 444X79 ଭାଇ। ଦେଖିବା କ'ଣ ହେଉଛି। ପାଖକୁ ଆଉ ଗୋଟେ ବନ୍ଦା ଆସିଯାଇଛି। ଏଠି MP40 spray କରୁଛି, ତଥାପି ସିଏ ଡାଉନ୍ ଦେଇଦେଇଛନ୍ତି ହେଡ଼ସଟ୍ ମାରିକି। ଆମର ଏୟାର ବିଷ୍ଟ ଭାଇ ତାଙ୍କ ପାଖରେ ଅଛନ୍ତି। ଦେଖିବା କ'ଣ ହେଉଛି। ଦୁଇ ଜଣ ଫିନିଶ୍ ପକେଇଲେ, ଗୋଟେ ଫିନିଶ୍ ହେଇଗଲା, ଆଉ ଗୋଟେ ଫିନିଶ୍ ଅଛି, ଫିନିଶ୍ ହେଇଗଲା। ଆଉ ଗୋଟେ ବନ୍ଦା ବିଶାଲ, ଯିଏକି ରେୟାର ବିଷ୍ଟ ମାରି ଦେଇଛନ୍ତି। M10ରେ ମାରୁଛନ୍ତି, ଇମୋଟ୍ ରିଲୋଡ଼ ମାରୁଛନ୍ତି। ଦେଖିବା, 10ମ ରାଉଣ୍ଡ ଷ୍ଟାର୍ଟ ହୋଇଗଲା। ଦେଖିବା କ'ଣ ହେଉଛି। ଦେଖିବା କ'ଣ, M10 reload ମାରୁଛନ୍ତି ଆମର 44XN ଭାଇ। ଡବଲ ଅମ୍ ନେଇକି ଯାଇଛନ୍ତି, ରେଟ୍ ଅଫ୍ ଫାୟାର ବାଲା। ଦେଖିବା କ'ଣ ହେଉଛି, ଡବଲ ଅମ୍ରେ ମାରିପାରୁଛନ୍ତି କି ନାହିଁ। ଦେଖିବା ଦେଖିବା, ଚାଲ, କ'ଣ ହେଉଛି ସାମ୍ନାରେ। 44XN ଭାଇ ଆମର ଯାଉଛନ୍ତି, ଅମ୍ ଚେଞ୍ଜ ଚେଞ୍ଜ କରିକି ଗୋଟେ ଗୁଳି ମାରିବେ ଏବେ। ଦେଖିବା କ'ଣ ହେଉଛି। ଯାଉଛନ୍ତି, ଓ ଭାଇ, ଡେଜେଟି ଗଲେ, ଗୋଟେ ୱାନ୍ ଟ୍ୟାପ୍ ଖାଇଗଲେ। ଗୋଟେ ଡେଜେଟି ଗଲେ, ୱାନ୍ ଟ୍ୟାପ୍ ଖାଇଗଲେ। ଭିଶାଲ ଏଫ୍ ମାରିଦେଇଛି। ଦେଖିବା କ'ଣ ହେଉଛି। ରେୟାର ବିଷ୍ଟ ଭାଇ ପ୍ୟାକ୍ କରିକି ତାଙ୍କୁ ଇମୋଟ୍ ଦେଇ ରିଭାଇଭ୍ ଦେଇ ଦେଇଛନ୍ତି। ଦେଖିବା ପରବର୍ତ୍ତୀ କ'ଣ ହେଉଛି। ଦେଖିବା ଏଇ ରାଉଣ୍ଡଟା କିଏ ନେଉଛି। ଦେଖିବା, 6-3 ତ ହେଇଗଲାଣି। ବିଶାଲ ଏଫ୍ ଏଫ୍ ଡାଉନ୍, ଆମ ବନ୍ଦା ଗୋଟେ ଡାଉନ୍ ଅଛି। 44X79 ଯିଏକି ଆମର ମରିଯାଇଛନ୍ତି। ଆମର ଡବଲ ଅମ୍ ନେଇକି ଯାଉଛନ୍ତି ଆମର 44X7। ଦେଖିବା କ'ଣ ହେଉଛି। ଦେଖିବା, 44X7 ଯିଏକି ଡାଉନ୍ ହେଇଯାଇଛନ୍ତି, ତାଙ୍କୁ ରେୟାର ବେଷ୍ଟ ପ୍ୟାକ୍ କରିକି ରିଭାଇଭ୍ ଦେଇ ଦେଇଛନ୍ତି। ଆମର ଦୁଇଟି ବନ୍ଦା, ତାଙ୍କର ତିନୋଟି ବନ୍ଦା। ଗୋଟେ ବନ୍ଦା ତାଙ୍କର ଡାଉନ୍ ପଡ଼ିଛି। ଦେଖିବା, ଭାଇଙ୍କର ମୋର 99 ଆସିଗଲା। ଦେଖିବା କ'ଣ ହେଉଛି। ରେୟାର ବେଷ୍ଟ ମାରୁଛନ୍ତି। ଦେଖିବା ଦେଖିବା କ'ଣ ହେଉଛି। ହେଡ଼ସଟ୍ ବି ମାରିଛନ୍ତି, ନିଜେ ବି 1 HP ହେଇଯାଇଛନ୍ତି। ଦେଖିବା କ'ଣ ହେଉଛି। ଜୋନ୍ରୁ ବାହାରିକି ଯାଇଛନ୍ତି ଭେରି। ଦେଖିବା କ'ଣ ହେଉଛି ପଛରେ। ଦେଖିବା, ଜୋନ୍ରେ ଯାଉଛନ୍ତି, ତାଙ୍କର ଗୋଟେ ବନ୍ଦା ଜୋନ୍ରେ ମରିଗଲେ, ଏଲିମିନେଟେଡ଼ ହେଇଗଲେ। ଦେଖିବା ପରବର୍ତ୍ତୀ ରାଉଣ୍ଡ କ'ଣ ହେଉଛି। ରେୟାର ବିଷ୍ଟ ତ ମାରି ଚାଲିଛନ୍ତି ଭାଇ, ବାଉଳାରେ ପଳେଇଲେ ଜୋନ୍ ଭିତରକୁ, ମରିଗଲେ। ଦେଖିବା, ସୁନୀଲ ଏଫ୍ ତାଙ୍କୁ ଦେଖାଉଛନ୍ତି ଲଲ୍ ଇମୋଟ୍। ଦେଖିବା ତା ପରବର୍ତ୍ତୀ ରାଉଣ୍ଡ ଆସିଗଲା, ଆମର 11 ରାଉଣ୍ଡ। ଦେଖିବା 11 ରାଉଣ୍ଡ କ'ଣ ହେଉଛି। ଓଡ଼ିଶା ଟିମ୍ ଜିତିବ ନା କୋଲକାତା ଟିମ୍ ଜିତିବ? 6-4 ହେଇଗଲାଣି। ଆମ ଓଡ଼ିଶା ଟିମ୍ର 6 ଆଉ କୋଲକାତା ଟିମ୍ର 4 ହେଇଛି। ଦେଖିବା କ'ଣ ହେଉଛି। 44X7 M10 ଆଉ 44X79 M1887 ଆଉ ମ୍ୟାକ୍ସ ସେଭେନ୍। ଦେଖିବା, ବହୁତ ମୁଥ ମାରିକି ଯାଉଛନ୍ତି। ଗ୍ଲୋଆଲ୍ ସ୍ମୋକ୍ ବମ୍ ଗୋଟେ ଫୋପାଡ଼ି ଦେଇଛନ୍ତି ରେୟାର ବିଷ୍ଟ। ଦେଖିବା କ'ଣ ହେଉଛି। ସୁନୀଲ ଏଫ୍ ଏଫ୍ ମ୍ୟାକ୍ସ ସେଭେନ୍ ଆଉ ଏସି 80 ଲଙ୍ଗ୍ ରେଞ୍ଜ ଗନ୍ ନେଇକି ଯାଇଛନ୍ତି। ଆମର 44X7 down ହେଇଯାଇଛନ୍ତି, ଯିଏକି ଉପରେ କଣ୍ଟେନର ଉପରେ। ଦେଖିବା କ'ଣ ହେଉଛି। ପ୍ୟାକ୍ କରିକି ତାଙ୍କୁ 444X79 ଭାଇ ରିଭାଇଭ୍ ଦେଉଛନ୍ତି। ଦେଖିବା କ'ଣ ହେଉଛି। ଆମର ତିନୋଟି ବନ୍ଦା, ଯିଏକି ଗୋଟେ ବନ୍ଦା ଡାଉନ୍ ପଡ଼ିଛି। ଦେଖିବା, ଆମର ଆଉ ଗୋଟେ ବନ୍ଦା ରିଭାଇଭ୍ ହୋଇଗଲା। 44X7 ଭାଇ ରିଭାଇଭ୍ ହେଇଗଲେ। ରେୟାର ବିଷ୍ଟ ପ୍ୟାକ୍ କରିକି ହିଲିଂ ମାରୁଛନ୍ତି। ଦେଖିବା କଣ୍ଟେନର ଭିତରେ କ'ଣ କରିବେ ରାଉଣ୍ଡ। First blood. ଆମର ଗୋଟେ ବନ୍ଦା ମରିକି ଆଉ ଗୋଟେ ବନ୍ଦା ଭାଇ ୱାନ୍ ଟ୍ୟାପ୍, ରେୟାର ବିଷ୍ଟ ୱାନ୍ ଟ୍ୟାପ୍ ମାରିଦେଇଛନ୍ତି। ଦେଖିବା, ଗୋଟେ ବନ୍ଦାକୁ ମାରି ଗୋଟେ ବନ୍ଦାକୁ ଫିନିଶ୍ କରିଦେଇଛନ୍ତି। ଦେଖିବା କ'ଣ ହେଉଛି। ବନ୍ଦା ଆସିଗଲେ। ଦେଖିବା, ବହୁତ ବଢ଼ିଆ ଗ୍ଲୋବାଲ୍ ମାରୁଛନ୍ତି। ଦେଖିବା, ରେୟାର ବିଷ୍ଟ ବହୁତ ବଢ଼ିଆ ଗ୍ଲୋବାଲ୍ ମାରୁଛନ୍ତି। ଦେଖିବା ଭାଇ, Triple headshot ଭାଇ। kill. M1887 headshot ବିଶାଲ ଭାଇ ମାରିଦେଲେ। ଲଲ୍ ଇମୋଟ୍ ବି ମାରୁଛନ୍ତି। ଦେଖିବା, 12ତମ ରାଉଣ୍ଡ ଆରମ୍ଭ ହୋଇଗଲା। 12 ରାଉଣ୍ଡ ଆରମ୍ଭ ହୋଇଗଲା। ଦେଖିବା ଏଇ ରାଉଣ୍ଡଟା କିଏ ଫାଡ଼ୁଛି, ଆମ ଟିମ୍ ଓଡ଼ିଶା ଟିମ୍ କିମ୍ବା କୋଲକାତା ଟିମ୍। ବହୁତ ଜୋରଦାର ପ୍ରାକ୍ଟିସ୍ ଚାଲିଛି। ଦେଖିବା କ'ଣ ହେଉଛି। ଦେଖିବା, 44X7 ମାରି ଚାଲିଛନ୍ତି। ଦେଖିବା କ'ଣ ହେଉଛି ସାମ୍ନାରେ ଏଇ ଗୋଟା। ଦେଖିବା କ'ଣ ହେଉଛି। ଦୁଇ ଜଣ ଆମର ପଳେଇଲେ, ଆଉ ଜଣେ ଯାଇପାରିଲେନି। ଦେଖିବା, ରେୟାର ବିଷ୍ଟ ବହୁତ ମୁଥ ମାରି ମାରି ଯାଉଛନ୍ତି। ଫୁଲବାଲି ବି ବହୁତ ବଢ଼ିଆ ମାରୁଛନ୍ତି। ଦେଖିବା କ'ଣ ହେଉଛି। ସୁନୀଲ ଏବେ ତାଙ୍କର ଯିଏକି ଲଙ୍ଗ ରେଞ୍ଜ ଗନ୍ ଏସି 80ରେ ମାରୁଛନ୍ତି କଷ୍ଟମରେ। ଦେଖିବା, ଡେଜର୍ଟ ଇଗଲ୍ ଗୋଟେ 30 ପଡ଼ିଛି ଆମ ବନ୍ଦାକୁ। ଦେଖିବା, ଆମ ବନ୍ଦା ବହୁତ ବଢ଼ିଆ ହେଡ଼୍ ମାରିଛନ୍ତି ଆଉ ଇଏ ବହୁତ ବଢ଼ିଆ ବଡ଼ି ସଟ୍ ବି ମାରିଛନ୍ତି ଆମ ବନ୍ଦାକୁ। ଦେଖିବା କ'ଣ ହେଉଛି। ଦେଖିବା, ରେୟାର ବିଷ୍ଟ ବି ଫସିଗଲେ ଗ୍ଲୋୱାଲ୍ ଭିତରେ। ଦେଖିବା, ଦେଖିବା କ'ଣ ହେଉଛି ସାମ୍ନାରେ। ଦେଖିବା, ଜୋନ୍ରେ ତାଙ୍କର ଗୋଟେ ପିଲା ମରିଗଲା। ଦେଖିବା, ତାଙ୍କର ଦୁଇଟି ବନ୍ଦା ଜୋନ୍ରେ ଡାଉନ୍ ହୋଇଗଲେ। ଗୋଟେ ବନ୍ଦା ବିଶାଲ ଏବେ ତାଙ୍କର ଏଲିମିନେଟେଡ୍ ହେଇଗଲା ଜୋନ୍ରେ। Double kill. ଏଇ ମ୍ୟାଚ୍କୁ ତ ଆମର ଓଡ଼ିଶା ଟିମ୍ ଜିତି ଯାଇଛି। ଯଦି ମୋ ଆଙ୍କରିଂ, ନୂଆ ନୂଆ ଆଙ୍କରିଂ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।